ଫେବୃଆରୀରେ କୋହଳ ହେବ କଟକଣା, ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବ, ରାତି କର୍ଫ୍ୟୁ ଅବଧି କମିପାରେ, ଉତ୍ସବରେ ଉପସ୍ଥିତ ବଢ଼ିପାରେ। ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି, 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିଲା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନ୍ରେ କଟକଣା କୋହଳ ହେବାର ସମ୍ଭାବନା ରହିଛି। ଏ ନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀରୁ ରାତି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି, ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ, ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କର ଯୋଗଦାନ ସଂଖ୍ୟା ବଢ଼ାଇପାରେ। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ନେଇ ଥିବା କଟକଣା କୋହଳ ହେବା ସମ୍ଭାବନା ଅଛି, ତେବେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନେଇ ଥିବା କଟକଣା ପୂର୍ବଭଳି ବଳବତ୍ତର ରହିବ ବୋଲି ଯାହା କୁହାଯାଇଛି।